ଯେଉଁଟା କି ଆପଣ ଜାଣିଥିବେ ଗୋଟେ ଭାଇର ଭଉଣୀ ପ୍ରତି କର୍ତ୍ତବ୍ୟ ଥାଏ ଆଉ ନିଶ୍ଚିନ୍ତ ଓଡ଼ିଶାର ଗର୍ବ ଆଉ ଗୌରବ ଭାବରେ ମ୍ୟାଡ଼ାମ ମୁର୍ମୁ ଓଡ଼ିଶାର ଗୋଟେ ସୁନାମ ଭାରତ ବର୍ଷରେ ନେଇକିନା ପହଞ୍ଚେଇବେ ବୋଲି ସମସ୍ତେ ଆପଣ ତ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠାରୁ ତାଙ୍କ ନାଁ ଘୋଷଣା ହେଇଛି ସେବେଠାରୁ ବିଜୁ ଜନତା ଦଳର ସମର୍ଥନ ଅଛି ବୋଲି ଘୋଷଣା କରିଥିଲେ ମୁଁ ପ୍ରସ୍ତାବକ ଥିଲି ମୁଁ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ ତେଣୁ ବିଜୁ ଜନତା ଦଳର ପୂର୍ଣ୍ଣ ସମର୍ଥନ ନିଶ୍ଚିତ